ନମସ୍କାର ସାଙ୍ଗମାନେ, ମୁଁ ରାଜେନ୍ଦ୍ର ଧଳ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ଜୀବନରେ ବହୁତ ବଡ଼ ଚେଞ୍ଜେସ୍ ଗୋଟେ ଆସିବ ଏବଂ ଆପଣମାନେ ୟୁଟ୍ୟୁବରେ କେମିତି ଗ୍ରୋଥ୍ କରିବେ ସେଇଟା ଆପଣମାନଙ୍କୁ ଏ ଭିଡ଼ିଓରେ ବହୁତ ଭଲ ଶିକ୍ଷା ମିଳିବ। ହଁ ଆଜ୍ଞା, ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କାହାଣୀଟି କହୁଛି, କାହାଣୀଟିକୁ ମନ ଦେଇ ଶୁଣନ୍ତୁ। ତାପରେ ମୁଁ ଆପଣମାନଙ୍କୁ କହିବି କ'ଣ କେମିତି ଆପଣମାନେ ୟୁଟ୍ୟୁବରେ ଗ୍ରୋଥ୍ ହେବେ ଏବଂ ଏ କାହାଣୀଟି ମଧ୍ୟରେ ହିଁ ଆପଣମାନେ ଶିକ୍ଷା ପାଇବେ ଯେ ୟୁଟ୍ୟୁବରେ କ'ଣ କେମିତି ଆମେମାନେ ଗ୍ରୋଥ୍ ହେବା। ଗୋଟେ ଦିନ ଗୋଟେ ଜଙ୍ଗଲରେ ସିଂହ ଥାଏ ରାଜା। ସବୁ ସମୟରେ ମଧ୍ୟ ସିଂହ ରାଜା ଥାଏ। ଦିନେ ଜଙ୍ଗଲ ସାରା ଜୀବଜନ୍ତୁମାନେ କଥା ହେଲେ ଯେ ସବୁବେଳେ ଆମ ଜଙ୍ଗଲରେ ସିଂହ କ'ଣ ପାଇଁ ରାଜା ହେଉଛି, ଆମମାନଙ୍କ ଭିତରୁ ଅନ୍ୟ କେହି କ'ଣ ପାଇଁ ରାଜା ହେଉନି। ସେମାନେ ଗୋଟେ ମିଟିଂ ବସିଲେ ଏବଂ ସେମାନେ ଆଲୋଚନା କଲେ ଯେ ଜଙ୍ଗଲରେ ସବୁଠୁ ଯିଏ ଚଳଚଞ୍ଚଳ, ସବୁଠୁ ଯିଏ ତୀବ୍ର, ଆମେ ସେହି ଜନ୍ତୁକୁ ହିଁ, ସେହି ପଶୁଟିକୁ ଆମେ ଆମର ରାଜା କରିବା। ଏବଂ ସେମାନଙ୍କ ଭିତରେ ସେ ଆଲୋଚନା କଲା ପରେ ଦେଖିଲେ ଯେ ଜଙ୍ଗଲର ସବୁଠୁ ତୀବ୍ର ହେଉଛି ମାଙ୍କଡ଼ ଏବଂ ସମସ୍ତେ ମିଶିକି ମାଙ୍କଡ଼କୁ ରାଜା କରୁଛନ୍ତି। ତାପରେ ମାଙ୍କଡ଼ଟି ରାଜା ହେଇକି ରହିଛି। ଗୋଟେ ଦିନ ଗୋଟେ ଛେଳି ଛୁଆଟିକୁ ଗୋଟେ ବିଲୁଆଟି ମାଡ଼ି ବସି ଧରିଛି ଏବଂ ସେଇ ଛେଳି ଛୁଆଟିକୁ ମାଡ଼ି ବସି ଧରିଛି। ଯେତେବେଳେ ଛେଳି ଛୁଆଟି ଚିତ୍କାର କରୁଛି ଏବଂ ତା ମାଆଟି ଦେଖିକି କାନ୍ଦି କାନ୍ଦି ଯାଇକି ମାଙ୍କଡ଼ ରାଜା ପାଖରେ ପହଞ୍ଚି ଦେଖିଲା, ମହାରାଜ ଆପଣ ମୋତେ ମୋ ମୋ ଛୁଆକୁ ରକ୍ଷା କର, ଗୋଟେ ବିଲୁଆଟି ମୋ ଛୁଆକୁ ମାଡ଼ି ବସି ଧରିଛି, ଖାଇଯିବ, ଆପଣ ଜଲ୍ଦି ଆସି ମୋ ଛୁଆଟିକୁ ତା ଜୀବନଟିକୁ ବଞ୍ଚାନ୍ତୁ। ସେଇଠୁ ମାଙ୍କଡ଼ ରାଜା ସେ ଛେଳି ସହିତ ଚାଲିଛି ଏବଂ ଦେଖିଲା ଜଙ୍ଗଲ ମଧ୍ୟରେ ଗୋଟେ ବିଲୁଆଟି ସେ ଛେଳି ଛୁଆଟିକୁ ମାଡ଼ି ବସି ଧରିଛି। ଏବଂ ମାଙ୍କଡ଼ର କାମ କ'ଣ, ଗଛକୁ ଚଢ଼ିଗଲା, ଏ ଗଛରୁ ସେ ଗଛ, ଗୋଟିଏ ଗଛରୁ ଦୁଇଟା ଗଛ, ତିନିଟା ଗଛ, ଚାରିଟା ଗଛ, ପାଞ୍ଚଟା ଗଛ, ଛଅଟା ଗଛ, ସାତଟା ଗଛ ମଧ୍ୟ ଖାଲି କୁଦ ମାରିଲା, ଏ ଗଛରୁ ସେ ଗଛ, ସେ ଗଛରୁ ଏ ଗଛ, ଏମିତି କୁଦ ମାରି ଚାଲିଲା। ସେଠୁ ଛେଳିଟି କାନ୍ଦିକି କହିଲା, ମହାରାଜ ଆପଣ ଏ କ'ଣ କରୁଛନ୍ତି, ମୁଁ ଆପଣଙ୍କୁ ଡାକିକି ଆଣିଥିଲି ଆପଣ ମୋ ଛୁଆକୁ ଏ ବିଲୁଆ କବଳରୁ ବଞ୍ଚେଇବେ ବୋଲି। ମାଙ୍କଡ଼ଟି କହିଲା, ମୁଁ ମୋ ପ୍ରଚେଷ୍ଟା ବହୁତ ଭଲ ଭାବରେ କରୁଛି, ମୁଁ ମୋ ଚେଷ୍ଟା ବହୁତ ଭଲ ଭାବରେ କରୁଛି, ହେଲେ ଫଳ କଥା ମୁଁ କ'ଣ କେମିତି କହିବି ଯେ ସେ ତାକୁ ଛାଡ଼ିଦେବ, କ'ଣ କେମିତି ମୁଁ ବଞ୍ଚେଇବି, ମୁଁ ତ ମୋର ଚେଷ୍ଟା କରି କରି ଚାଲିଛି ତାକୁ ବଞ୍ଚେଇବା ପାଇଁ। ହଁ ସାଙ୍ଗମାନେ, ମୋ କହିବାର ମାନେ ହେଉଛି ଆପଣମାନେ ୟୁଟ୍ୟୁବରେ କାମ କରୁଛନ୍ତି, ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, ଏ ମାଙ୍କଡ଼ଟି ପାଖରୁ ଆପଣମାନେ କ'ଣ ଶିକ୍ଷା ପାଇଲେ? ଯେ ମାଙ୍କଡ଼ଟି ରାଜା ହେଇଛି ଏବଂ ସେ ଛେଳି ଛୁଆଟିକୁ ରକ୍ଷା କରିବା ବଦଳରେ ସେ ଗଛରେ ଏ ଗଛରୁ ସେ ଗଛ, ସେ ଗଛରୁ ଏ ଗଛ, ଏମିତି ସବୁ ଗଛକୁ କୁଦ ମାରିଥାଏ। କାହିଁକି ନା ସେ ଭୁଲ ଡାଇରେକ୍ସନ୍ ଥାଏ। ଆମେ ଯଦି ଛେଳି ଛୁଆଟିକୁ ବଞ୍ଚେଇବାର ଥିଲା ତାହେଲେ ଛେଳି ଛୁଆଟିକୁ ରକ୍ଷା କରିବା ପାଇଁ କ'ଣ କେମିତି ତା ପାଖକୁ ସେ ବିଲକୁ କେମିତି ଆମେ ଘଉଡ଼େଇବା ସେ ପ୍ରଚେଷ୍ଟା ସେ ମାଙ୍କଡ଼ କରିନି। କିନ୍ତୁ ଆଜିର କଥାଟି ହେଉଛି ଯେ ଆପଣମାନେ ଯଦି ସଫଳତା ପାଇବାକୁ ଚାହୁଁଛନ୍ତି ତାହେଲେ ରାଇଟ୍ we, ଠିକ୍ ରାସ୍ତାରେ ଚାଲନ୍ତୁ। ଭିଡ଼ିଓ ଯଦି ୟୁଟ୍ୟୁବରେ ଆପଣମାନେ ମାନେ ପକାଉଛନ୍ତି, ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ପକାଇ ପକାଇ ଚାଲନ୍ତୁ। ଆପଣମାନଙ୍କ ଜୀବନରେ ବହୁତ ଲୋକ ଆପଣମାନଙ୍କୁ ବହୁତ କଥା କହିବେ, ସମସ୍ତଙ୍କ କଥାକୁ ଅଣଦେଖା କରନ୍ତୁ ଏବଂ ମାଙ୍କଡ଼ ବୋଲି ଭୁଲ ରାସ୍ତାରେ ଯାଆନ୍ତୁ ନାହିଁ ଏବଂ ଠିକ୍ ରାସ୍ତାରେ ଠିକ୍ ୱେରେ ଚାଲନ୍ତୁ। ଦେଖିବେ ଆପଣମାନଙ୍କ ଜୀବନରେ ଦିନେ ନା ଦିନେ ବହୁତ ବଡ଼ ସକ୍ସେସ୍ ଆପଣ ପାଇବେ, ଆପଣମାନଙ୍କ ଜୀବନରେ ବହୁତ ବଡ଼ ଚେଞ୍ଜେସ୍ ଆସିବ। ଏତିକି କହିକି ମୋ ଭିଡ଼ିଓଟି ମୁଁ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ଶୁଣିବା ପାଇଁ। ରହିଲି, ନମସ୍କାର।